ଆମ ଓଡ଼ିଆମାନଙ୍କର ସବୁଠୁ ଶାନ୍ତି ଖାଇବା କହିବାକୁ ଗଲେ ପଖାଳ। ସେ ଯେକୌଣସି ସମୟରେ ହଉ ପଖାଳ ଗଣ୍ଡେ ଖାଇଦେଲେ ପେଟ ଆତ୍ମା ସବୁ ଶାନ୍ତି। ଆଜି ଆପଣଙ୍କ ପାଇଁ ଗୋଟେ ଛୁଙ୍କ ପଖାଳର ଥାଳି ନେଇକି ଆସିଛି, ଯୋଉଟାକି ଆପଣ ଉପାସ ବ୍ରତ ପରେ ବି ଆପଣ ଆରାମସେ ଘରେ ତିଆରି କରି ଖାଇପାରିବେ, ଆଉ ଯାହାକି ବହୁତ ହି ବଢ଼ିଆ ଲାଗିବ ଆଉ ପେଟ ବି ପୁରା ପୁରା ଲାଗିବ। ନମସ୍କାର, ମୁଁ ଶ୍ରାବଣୀ ଆପଣଙ୍କୁ ସ୍ୱାଗତ କରୁଛି ଶ୍ରାବଣୀ କିଚେନକୁ। ଆଜି ମୁଁ କରିବି ଛତୁର ଗୋଟେ ବାଟି ବସା, ଯୋଉଟାକି ବହୁତ ଶୀଘ୍ର ପ୍ରସ୍ତୁତ ହେଇଯିବ। ସେଥିପାଇଁ ଦେଖନ୍ତୁ ମୁଁ ଛତୁ ନେଇଛି, ଆଉ ତା ଦେହରେ ଛତୁକୁ କାଟିଦେଲି, ଆଉ ଆଳୁ ବି କିଛିଟା କାଟି ଦେଇଛି। ଜିରା ଗୋଟେ ଚାମଚ, ଆଉ ଗୋଟେ ଚାମଚର ଦେଖନ୍ତୁ ହାଫ ଚାମଚ ତା ଦେହରେ ଧଳା ସୋରିଷ ଆଉ କଳା ସୋରିଷ ଦେଇକି 4ରୁ 5ଟି ରସୁଣ କୁଳା ଆଉ ଲଙ୍କା ଦେଇକି ତାକୁ ପେଷ୍ଟ ପ୍ରସ୍ତୁତ କରିଦେବି। ଆଉ ଏବେ ଦେଖନ୍ତୁ ଆଳୁ ଆଉ ଛତୁ ଯେଉଁ କାଟିକି ରଖିଥିଲି ତା ଦେହରେ ଏମିତି ଦେଇଦେଉଛି ଲୁଣ, ହଳଦୀ, ଆଉ ତା ଦେହରେ ଉପରେ ଦେଇଦେଉଛି ଏବେ ଦେଖନ୍ତୁ ପିଆଜ, କଟା ପିଆଜ, ଆଉ ଯେଉଁ ବେସର ମସଲା ମୁଁ ବାଟିକି ରଖିଥିଲି ସେଇ ବେସର ମସଲା ଉପରେ କିଛିଟା ରସୁଣ କୁଳା ଆଉ ଲଙ୍କା, ଆଉ ଏବେ ତ ଆମ୍ବର ସିଜନ୍, ତ ଆମ୍ବ ମୁଁ ଦେଉଛି ଗୋଟେ ଛୋଟ ଖଣ୍ଡେ ଆମ୍ବ ତାର ହାଫ୍ କାଟିକି ତାକୁ ଦେଉଛି। ଆପଣ ଚାହିଁଲେ ଆମ୍ବୁଲ, ଟମାଟୋ, ଏଇ ଦହି ଏଇ ଜାଗାରେ ଦେଇପାରିବେ। ଉପରେ ଦେଇଦେଲେ କଞ୍ଚା ସୋରିଷ ତେଲ, ଆଉ ୟାକୁ ଆପଣ କ'ଣ କରିପାରିବେ, ପତରରେ ବି ବାନ୍ଧିକି ପତୁରି କରିପାରିବେ, ନହେଲେ ମୋରି ଭଳିଆ ଏମିତି ଡାଇରେକ୍ଟ କଡ଼େଇରେ ବସେଇ ଦେବେ। ଆଉ ବସେଇ ଦେଇକି ତାକୁ ଆପଣ ଘୋଡ଼େଇକି ଆପଣ ରଖିବେ, ଦେଖିବେ କିଛି ସମୟ ପରେ କେତେ ସୁନ୍ଦର ଆମର ବାଟି ବସା ପ୍ରସ୍ତୁତ ହେଇଯିବ। ତ ପ୍ରଥମେ କଡ଼େଇରେ ଟିକେ ତେଲ ଦେଇକି ତାପରେ ସବୁତକ ପକେଇଦେଲି, ଆଉ ବସେଇଦେଲି ଘୋଡ଼େଇକି 5 ମିନିଟ୍ ପାଇଁ। ଯେମିତି ପାଣି ବାହାରିବ ତା ଭିତରେ ଦେଖନ୍ତୁ ଏଇ ପୋଟଳ ନେଇଛି, ଆଉ ପୋଟଳ ଗୁଡ଼ିକ ଏମିତି ଲାଲ ଲାଲ ହେଇଗଲେ ଆପଣ କ'ଣ କରନ୍ତି ମୋତେ କହିବେ ନିହାତି କମେଣ୍ଟରେ। ମୁଁ ଭଜା କିମ୍ବା ଏମିତି ଦେଖନ୍ତୁ ଆଜି ଆପଣଙ୍କ ପାଇଁ ପୋଟଳ ଭର୍ତ୍ତା ନେଇକି ଆସିଛି, ଆଉ ପୋଟଳ ଭର୍ତ୍ତାର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ତଳେ ମୁଁ ଲିଙ୍କ୍ ଦେଇଦେବି। ତ ସେଥିପାଇଁ ପ୍ରଥମେ ଦେଖନ୍ତୁ ଲଙ୍କା କିଛିଟା ଏମିତି ଦେଖନ୍ତୁ ଶୁଖିଲା ଲଙ୍କାକୁ ଭାଜିକି କାଢ଼ିଦେଲି, ଆଉ ପିଆଜ ଏମିତି ଲମ୍ବା ଲମ୍ବା ପିଆଜ ଆପଣ ଛାଣିକି ଲାଲ ଲାଲ କରିକି ବାହାର କରିଦେବେ, ଯେଉଁଟାକି ବହୁତ ସାରା ଭର୍ତ୍ତାରେ ବି ଆପଣ ୟୁଜ୍ କରିପାରିବେ। ତାପରେ କ'ଣ ଅଛି, ସେଇ ଯେଉଁ କଡ଼େଇରେ ଯେଉଁ ତେଲ ଅଛି ସେଇ ତେଲରେ ଏଇ ପୋଟଳ ଯେଉଁ ଲାଲ ଲାଲ ପୋଟଳ ଆମର ହେଇଥିଲା, ଆଉ ଆପଣ ଯଦି ମଞ୍ଜି ଖାଇବାକୁ ପସନ୍ଦ କରନ୍ତି ତ ମଞ୍ଜି ରଖିବେ, ନହେଲେ ମଞ୍ଜି କାଢ଼ିଦେବେ। ମଞ୍ଜିଟା ରହିଲେ ବଡ଼ି ଭଳିଆ କୁଡ଼କୁଡ଼ିଆ ହିଁ ଲାଗିବ ଖାଇଲା ବେଳକୁ। ଏମିତି ଦେଖନ୍ତୁ ଲୁଣ ଆଉ ସାମାନ୍ୟ ହଳଦୀ ଦେଇକି ଆପଣ ତାପରେ ପୋଟଳକୁ ଭଲ ଭାବରେ ଭାଜିଦେବେ। ତ ଦେଖନ୍ତୁ ଏମିତି ମୁଁ ପୋଟଳକୁ ଭାଜି ସାରିଲା ପରେ ପୋଟଳର ପୁରା କିଛି ସମୟ ପରେ ଦେଖନ୍ତୁ ତାର କଲର୍ ଚେଞ୍ଜ ହେଇଯିବ, ଟିକେ ହାଲକା ଲାଲ ଲାଲ ହେଇଗଲା ପରେ ସେ ପୋଟଳକୁ ଆପଣ କାଢ଼ିଦେବେ। ଟିକେ ଥଣ୍ଡା, ସାମାନ୍ୟ ଥଣ୍ଡା ହେଇଯିବ। ଏମିତି ଶିଳ ଅଛି ଯଦି ଆପଣ ଶିଳ ବଟାରେ କରିବେ, ନହେଲେ ଆପଣ ଗ୍ରାଇଣ୍ଡରରେ ବି ଘୋରେଇ ପାରିବେ, ନହେଲେ କୁଟୁଣି ସାହାଯ୍ୟରେ ବି କୁଟି ପାରିବେ। ବହୁତ ହି ବଢ଼ିଆ ଲାଗେ। ଆଉ ଉପରେ ଧଣିଆ ପତ୍ର ଆଉ ଯେଉଁ ଲଙ୍କାକୁ ଆମେ ଭାଜିଥିଲେ ସେଇ ଲଙ୍କା ପକେଇକି ଏମିତି ମୁଁ ଭର୍ତ୍ତା ପ୍ରସ୍ତୁତ କରିଦେଲି। ଆଉ ଦେଖନ୍ତୁ କେତେ ବଢ଼ିଆ ଏଇ ଭର୍ତ୍ତାଟି ଲାଗେ, ବହୁତ ବଢ଼ିଆ ଲାଗେ। ଯେଉଁମାନେ ଭର୍ତ୍ତା ନ ଖାଆନ୍ତି କି ପୋଟଳ ନ ଖାଆନ୍ତି ସେ ଆରାମସେ ଖାଇଦେବେ। ତ ଏବେ ଉପରେ ଲେମ୍ବୁ ଦେଇଦେବେ, ଆଉ ଯେଉଁ ଛଣା ପିଆଜ ସେଇ ଛଣା ପିଆଜ ଉପରେ ଦେଇଦେବେ। ତାପରେ ଆପଣ ଏମିତି ସୋରିଷ ତେଲ, କଞ୍ଚା ସୋରିଷ ତେଲ ଦେଇକି ଆପଣ ପ୍ରସ୍ତୁତ କରିଦେବେ ଆପଣଙ୍କର ପୋଟଳ ଭର୍ତ୍ତା, ଯେଉଁଟାକି ବହୁତ ହି ବଢ଼ିଆ ଲାଗିଲା। ଆଉ ଆପଣ ନିହାତି ୟାକୁ ଟ୍ରାଏ କରିବେ। ଆଉ ପୋଟଳରେ ଚିଙ୍ଗୁଡ଼ି ଦେଇକି ବି ପୋଟଳ ଚିଙ୍ଗୁଡ଼ି ଭର୍ତ୍ତା କରିପାରିବେ। ଆଉ ୟା ଭିତରେ ଦେଖନ୍ତୁ କେତେ ପାଣି ବାହାରିଲାଣି ଛତୁରେ। ତ ୟା ଭିତରେ ଆପଣ ଦେଖିପାରୁଛନ୍ତି ଗୋଟେ ଆଇଟମ୍ ତ ଅଲରେଡ଼ି ଆମର ହେଇସାରିଲାଣି, ଆଉ ଗୋଟେ ଛତୁ ଏମିତି 5 ମିନିଟ୍ରେ ଆପଣ କାଢ଼ିକି ଦେଖିବେ ଟୋଟାଲ୍ 15 ମିନିଟ୍ରେ ଏମିତି ଦେଖନ୍ତୁ ପୋଡ଼ୁ ପୋଡ଼ୁ ହେଇଯିବ, ମାନେ ଟିକେ ତଳେ ଲାଗିକି ହେଇଯିବ। ତ ଇଏ ଆମର ଛତୁର ବାଟି ବସା ପ୍ରସ୍ତୁତ ହେଇଗଲା। ତାପରେ ଏବେ ଦେଖନ୍ତୁ ଯେଉଁ ଲଙ୍କା ମୁଁ ଭାଜିଥିଲି, ମୁଁ ଆପଣଙ୍କୁ ଅଧିକ କହିଥିଲି ଲଙ୍କା ଆଉ ପିଆଜକୁ ଛାଣିକି ରଖିବେ, ତ ସେଇ ଲଙ୍କାରେ ଲୁଣ ଦେଇକି ମୁଁ ଏବେ ଆଳୁ ସିଝେଇକି ରଖିଥିଲି, ତ ଆଳୁ ଭର୍ତ୍ତା ପ୍ରସ୍ତୁତ କରିଦେଲି। ଆଉ ତା ଦେହରେ ଲୁଣ ସୋରିଷ ତେଲ ଦେଲି, ଉପରେ କିଛିଟା ବଡ଼ି ଚୁରିକି ତାପରେ ଦେଇଦେଲି। ତ ଏବେ ପ୍ରସ୍ତୁତ ହେଇଗଲା ଆମର ଆଳୁ ଭର୍ତ୍ତା। ତାପରେ ଦେଖନ୍ତୁ ଏବେ ମୁଁ ନେଇଛି ବେସନ, 4ଟି ବଡ଼ ଚାମଚ ବେସନ, ଆଉ 2ଟି ବଡ଼ ଚାମଚ ନେଇଛି ଚାଉଳ ଗୁଣ୍ଡ, ତା ଦେହରେ ଲୁଣ ସ୍ୱାଦ ଅନୁସାରେ, ହଳଦୀ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଆଉ କିଛିଟା ଚିଲି ଫ୍ଲେକ୍ସ, ଆଉ ଉପରେ ଗୋଟେ ଚାମଚର ରିଫାଇନ୍ ତେଲ ଦେଇ ଉପରେ କିଛିଟା ପିଆଜ ଦେଇ ହାଲକା ହାଲକା ପାଣି ଦେଇକି ଟିକେ ବହଳିଆ ବ୍ୟାଟର ପ୍ରସ୍ତୁତ କଲି। ଆଉ ଇଏ ହେଉଛି ପୋଇପତ୍ର ଉପରେ ଏମିତି ବ୍ୟାଟରଟିକୁ ଲଗେଇ ଦେଇକି ଦେଖନ୍ତୁ ଆପଣ ଏମିତି ଫୋଲ୍ଡ କରିଦେବେ। ଫୋଲ୍ଡ କରିକି ତାର ଦୁଇ ସାଇଡ଼୍ରେ ବି ଆପଣ ଏମିତି ବ୍ୟାଟର ଲଗେଇ ଦେଇକି ଏମିତି ପୋଇପତ୍ର ପିଠଉ ଭଜା ଆପଣ କରିପାରିବେ। ତ ଇଏ ବହୁତ ହି ବଢ଼ିଆ କୁରକୁରିଆ ଲାଗିବ। ଆପଣ ଚାହିଁଲେ ଚାଉଳକୁ ବାଟିକି ବି ୟୁଜ୍ କରିପାରିବେ। ଏଇଟା ଅତି ସହଜ ଉପାୟରେ ଆପଣ କେମିତି କରିବେ, ତ ମୁଁ ଆପଣଙ୍କୁ ଏମିତି ଗୋଟେ
रेसिपी आपको देखा ये करेंगे बहुत ही बढ़िया लाल लाल करी मुसमुसिया एपख सेपाख करके आपण लो मीडियम फ्लेम रे देखिए करेंगे आ बहुत ही बढ़िया कुरकुरिया आपणकर पोईपत्र पिठौ भजा हो गला जोटा कि आपणकर साग भलिया भी लगे बहुत बढ़िया लगे आ भात आपड़ जदि आगु करके रखिथे तो बहुत ही बढ़िया नहले भात करके गाड़ी ताको 2 थर 3 थर ठंडा पानी धोईकी आपड़ से भात को यूज करेंगे ता देहरे देदेवे लुण आउ दही दहीटा टिके फ्रेश दही देवे बहुत बढ़िया लगे तापर एमती अदा आउ नालिया लंका को एमती छेची देवे तापर कड़ई रे तेल देकी जीरा देवे जीरा रे देवे सुखिला लंका आउ छेचा होइतिबा अदा आउ लंका दे देवे लास्ट को आपण देवे भृसुंगा पत्र को बेसी पोड़ेनि एमती हल्का भृसुंगा पत्र दे देवे तार बास्नाटी बहुत ही बढ़िया लगे आउ जदि लेंबू पत्र थिबो लेंबू पत्र भी दे देवे आंब भी दे पारंती बहुत ही बढ़िया लगे एमती छुंकटी को दे ऊपर एमती बघारी देवे तापर रेडी हो जब आमर छुंक पखाल जोटा कि खाइबा को बहुत ही बढ़िया लगे आउ किछि भी दरकार नहीं एतिकी सबू आपण सजाड़ी खाइबे आ पेट तो भरी रहिबो आत्मा भी शांति लगे आ उपास व्रत जदि करिथिबे तापरे एमती पखाल गंडे खाईदेला परे बहुत ही बढ़िया लगे आ सकाळे रे आपण चाहिले एको लंच बॉक्स रे भी नहीं पारिबे बहुत ही सहज आ शीघ्र उपाय रे आपण प्रस्तुत करि परिबे रहिली आ ई पखाल कंसा आपनको किपरि लागिला मते निहाती कमेंट रे जणेबे वीडियो भल लागिले लाइक और शेयर करबा सहित मो चैनल को सब्सक्राइब करबा को अनुरोध रहिला पखाल थाली बहुत सारा मो चैनल रे अछि जहाको मो डिस्क्रिप्शन बॉक्स रे तार लिंक दे देबे आपण देखि परिबे पुणी देखा नुआ वीडियो नुआ रेसिपी रे धन्यवाद।